କମଳା ପୂଜାରୀ କୋରାପୁଟ ଜିଲ୍ଲାର ପାତ୍ରପୁଟ ଗାଁରେ ରହୁଥିବା ଜଣେ ସାଧାରଣ ମହିଳା। ଦିନକୁ ଦିନ ଅଧିକ ଅମଳକ୍ଷମ ଧାନ ବିହନ ଉତ୍ପାଦନ ପ୍ରତି ଲୋକମାନେ ମନବଳାଉଥିବା ବେଳେ ସେ କିନ୍ତୁ ଲାଗି ପଡ଼ିଛନ୍ତି ନିଜ ଅଞ୍ଚଳର ଦେଶୀ ଧାନ ଚାଷକୁ ବଞ୍ଚାଇ ରଖିବା ପାଇଁ। ଏହାଛଡ଼ା ଜଙ୍ଗଲକୁ ଜଗି ପ୍ରକୃତିର ସୁରକ୍ଷା ଦାୟିତ୍ୱ ମଧ୍ୟ ସେ ହାତକୁ ନେଇଛନ୍ତି। ସେହି କମଳା ପୂଜାରୀ ଆଜିର ଭିନ୍ନ ମଣିଷ। ନାଚ ଗୀତରେ ହଜିଯାଇଛନ୍ତି ପ୍ରକୃତିର ଏଇ ମଣିଷମାନେ। ସେମାନଙ୍କ ଭିତରେ ଖୁସିର ପଟାନ୍ତର ନାହିଁ। ପ୍ରକୃତି ଭିତରେ ହିଁ ଶାନ୍ତ ସରଳ ଏଇ ମଣିଷମାନେ ଜୀବନ ବଞ୍ଚିବାର ସ୍ୱପ୍ନ ଦେଖନ୍ତି। ସୁଉଚ୍ଚ ପର୍ବତମାଳା, ପର୍ବତ ଗାତ୍ରରୁ ବହିଯାଉଥିବା ଅସଂଖ୍ୟ ଝରଣା, ପୁଣି ଜଳସ୍ରୋତର ଉପକଣ୍ଠରେ ଅଯତ୍ନ ବର୍ଦ୍ଧିତ ବୃକ୍ଷରାଜି ଓ ସୁଦୀର୍ଘ କୃଷିକ୍ଷେତ୍ର ସୂଚାଇ ଦିଏ ସଭ୍ୟତାର ଏକ ନୂଆ ସଙ୍କେତ। ଇତିହାସ ଏଇଠୁ ହିଁ ଆରମ୍ଭ ହୁଏ। ପୂର୍ବଘାଟ ପର୍ବତମାଳା ଅର୍ଥାତ୍ କୋରାପୁଟର ଜୟପୁର ଅଞ୍ଚଳରୁ ବିଶ୍ୱର ପ୍ରଥମ ଧାନ ଚାଷ ସେଠାକାର ଆଦିମ ଅଧିବାସୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ବୋଲି ଗବେଷକଙ୍କ ମତ। ପ୍ରାୟ ଖ୍ରୀଷ୍ଟପୂର୍ବ 2300 ବର୍ଷ ତଳେ ଏଠାରେ ନିଷାଦ ସଭ୍ୟତାର ଲୋକେ ଧାନ ଚାଷ କରୁଥିବାର ସୂଚନା ମିଳେ। ଜୟପୁର ଅଞ୍ଚଳରେ ଆଜି ବି ସ୍ୱର୍ଣ୍ଣକାନ୍ତି ଜିଣା ଏହି ଧାନ କେଣ୍ଡାର ଝୁଲନ୍ତା ଧାନ ଶିଶାରେ ଶୋଭା ପାଉଛି ଶସ୍ୟ କେଦାର। ସତେ ଯେମିତି ଏହା କହିଦେଉଛି ତାର ପ୍ରାଚୀନତାର ଭାଷା। ପୃଥିବୀରେ ଆଧୁନିକ ବୈଜ୍ଞାନିକ ପ୍ରଣାଳୀର ବିହନ ଉତ୍ପାଦନ ଯୋଗୁଁ ଅନେକ ପ୍ରାଚୀନ ଧାନ ଲୋପ ପାଇଯାଉଥିବା ବେଳେ ଏଠାରେ କିନ୍ତୁ ବହୁ ପୁରାତନ ଦେଶୀ ଧାନ ଚାଷ ହେଉଥିବାର ଦେଖିବାକୁ ମିଳେ। ଆଉ ଏହି ପାରମ୍ପରିକ ଧାନ ଚାଷକୁ ନିଜ ଅଞ୍ଚଳରେ ବଞ୍ଚାଇ ରଖିବାର ଉଦ୍ୟମ ଜାରି ରଖି ପୁରୁଣା ଧାନ ବିହନ ସଂଗ୍ରହ ଓ ସଂରକ୍ଷଣରେ ଜୀବନ୍ତମାମ ଲାଗି ପଡ଼ିଥିବା ଏହି ମହିଳା ଜଣକ ହେଲେ କମଳା ପୂଜାରୀ। ଗାଁର ନାଁ ପାତ୍ରପୁଟ। ଆଦିବାସୀ ଅଧ୍ୟୁଷିତ ଏହି ଗାଁରେ ସତେ ଯେମିତି ପାଦ ପଡ଼ିଛି ମହାଲକ୍ଷ୍ମୀଙ୍କର। ଲିପା ପୋଛା ଓ ପରିଚ୍ଛନ୍ନତା ଭିତରେ ସବୁଆଡ଼େ ଛାଇଯାଇଛି ନିରବତା। ବେଳେବେଳେ ଏହି ନିରବତା ଭାଙ୍ଗୁଛି ଗାଁ ଭିତରକୁ ପଶି ଆସୁଥିବା ସହରୀ ଜୀବନଶୈଳୀର ଯାନ୍ତ୍ରିକ ଶବ୍ଦ। ତଥାପି ସରଳ ଏହି ଆଦିବାସୀ ଲୋକେ ନିଜ ନିଜର ଜୀବନ ଜୀବିକା ନେଇ ଯେଝା କାମରେ ଯିଏ ବ୍ୟସ୍ତ। ଏଇ ଗାଁରେ କମଳା ପୂଜାରୀଙ୍କର ଘର। ସେ ବି ଅନ୍ୟମାନଙ୍କ ପରି ଜଣେ ସାଧାରଣ ମହିଳା, ହେଲେ ତାଙ୍କର ରୁଚି କିନ୍ତୁ ଅନ୍ୟମାନଙ୍କ ଠାରୁ ଭିନ୍ନ। ଦିନକୁ ଦିନ ପାରମ୍ପରିକ ଧାନ ଚାଷ ବୁଡ଼ି ଯାଉଥିବା ବେଳେ ଜଣେ ମହିଳା ହୋଇ ମଧ୍ୟ ଲୋପ ପାଇଯାଉଥିବା ଏହି ବିଭିନ୍ନ କିସମର ଦେଶୀ ଧାନର ସଂଗ୍ରହ ଓ ସଂରକ୍ଷଣ କାର୍ଯ୍ୟରେ ଗତ 5 ବର୍ଷ ହେଲା ସେ ଲାଗି ପଡ଼ିଛନ୍ତି। ଉଦ୍ଦେଶ୍ୟ ହେଲା ଆଧୁନିକ ବୈଜ୍ଞାନିକ ପଦ୍ଧତିରେ ପ୍ରସ୍ତୁତ ଅମଳକ୍ଷମ ଧାନ ଏବଂ ସାର ଓ କୀଟନାଶକକୁ ବାଦ ଦେଇ ଜୈବିକ ଚାଷ ପ୍ରଣାଳୀରେ ନିଜ ମାଟିରେ ଦେଶୀ ଫସଲ ଉତାରିବା। ତେବେ ଏହି କାମରେ ସେ ଏକା କାହିଁକି, ସାରା ଅଞ୍ଚଳର ଲୋକେ ବି ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। 15-20ଟା ସ୍ତ୍ରୀ ଲୋକକୁ ନେଇକି ସେ ଗୋଷ୍ଠୀ ବିହନ ପାଣ୍ଠି ତିଆରି କଲା। କରିକି ସେ ଯେଉଁ ତା ପାଖେ ଯେଉଁ ଥିଲା ଦେଶୀ ଧାନ ସେଇଟା ରଖିଲା। ଅନ୍ୟ ଗାଁ ଆଣି ଅନ୍ୟ ଆଖପାଖ ଗାଁରୁ ସେ ସଂଗ୍ରହ କଲା। ମାନେ ସମସ୍ତେ ମାଆମାନଙ୍କୁ ମିଶାଇକି ସେମାନଙ୍କୁ ସଚେତନ କଲା ଯେ ଦେଶୀ ଧାନଟାକୁ ଲୋପ ପାଇଗଲାଣି, ତାକୁ କେମିତି ଉନ୍ନତି କରିବା।
ଆଣିକି ଚାଷ କରିବା, ଅନ୍ୟମାନଙ୍କୁ ନେଇକି ଚାଷ କରିବା, ସେସବୁ ନେଇକି ଅନ୍ୟମାନଙ୍କୁ ସଚେତନା ଦେଲା ଯେ ଦେଶୀ ଧାନ କରିବା, ଦେଶୀ ଧାନ କଲେ ଆମର ଏମିତି ଅମଳ ହେଉଛି। ବହୁତ ପ୍ରକାର ଜାତିର କିସମ ଧାନ ରଖିଛନ୍ତି, ତା ସହିତ ଯେଉଁ ଔଷଧୀୟ ଗୁଣ ଥିବା ବୃକ୍ଷ ରକ୍ଷା କରୁଛନ୍ତି, ପରିବେଶ ରକ୍ଷା କରୁଛନ୍ତି, ଜଙ୍ଗଲ ସୁରକ୍ଷା କରୁଛନ୍ତି। ଏସବୁ ଯେଉଁ ତାଙ୍କର ଯେଉଁ ଆଗ୍ରହ ଆଉ ଭବିଷ୍ୟତ ବଂଶଧରଙ୍କ ପାଇଁ ଯେଉଁ କିଛି ରଖିଯିବାର ଯେଉଁ ଆକାଂକ୍ଷା ଇଚ୍ଛା, ସେଇଟା ଗୋଟେ ବହୁତ ବଡ଼ କଥା। ଚାଷୀ ଭାଇ ଆମେ ଭୁଲିବା ନାହିଁ, ଦେଶୀ ଫସଲକୁ ଛାଡ଼ିବା ନାହିଁ। ପାତ୍ରପୁଟ ଅଞ୍ଚଳରେ ଲୋକଙ୍କର ଏହି ସ୍ଲୋଗାନ ସତେ ଯେମିତି ସୃଷ୍ଟି କରିଛି ଆଉ ଏକ ସବୁଜ ବିପ୍ଳବ। ଏଠାରେ ଉଚ୍ଚମାନର ବିହନ ଓ ଚାଷ ପ୍ରଣାଳୀ ଦ୍ୱାରା ଲୋକଙ୍କ ଅର୍ଥନୈତିକ ମାନଦଣ୍ଡ ବୃଦ୍ଧି ପାଇଁ କମଳାଙ୍କ ସକ୍ରିୟ ସହଯୋଗରେ ଗଢ଼ାଯାଇଛି ଗୋଷ୍ଠୀ ବିହନ ପାଣ୍ଠି। ଏମ୍ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଉଦ୍ୟମରେ ହୋଇଥିବା ଏହି କାର୍ଯ୍ୟରେ ଲୁପ୍ତ ବିହନ ଓ ଦେଶୀ ଧାନର ସଂରକ୍ଷଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି ସ୍ଥାନୀୟ ଲୋକେ। ହଳଦୀଗଣ୍ଠି, ଝିଲି, ଦୁଧମଣି, ଦେଉଳଭୋଗ, କୁରେଶ୍ୱର, ମିଲୋ, କଳାଜିରା ଓ ସପୁରୀ ଭଳି ଅନେକ ପୁରୁଣା ଦେଶୀ ଧାନ ତାଙ୍କ ଦ୍ୱାରା ସଂଗୃହୀତ ହୋଇ ଏବେ ଆଖପାଖ ଅଞ୍ଚଳରେ ଚାଷ କରାଯାଉଛି। ଲୋକେ ମଧ୍ୟ ପାଇଛନ୍ତି ରୋଜଗାରର ପନ୍ଥା। ଆମେ ଫାଣ୍ଠି କର ରଖଲୁନି ବୋଲେ ବାବୁ, ଆମର ଗାଁକେ ଭଲ ରହିଛି, ଥିବା ନଥିବା ଲୋକମାନ ଆଜି ଆମେ ସବୁ ଜମା କରିଲେ ସାରି, କାହାକେ ଯଦି ଆଜି କୁଣ୍ଟା ଗୋଟେ କହିଯାଇଛି ବୋଇଲେ ସାରି, ସେଟା ଥିବା ନଥିବା ଲୋକେ ଦିଅ ତ ଓରିବୁ ନେଇରି ଭାଇ, ଆରେ ଫେର ସେ ଲୋକ ଫେରାଇ ଦେବା ଭାଇ, ସେଥିପାଇଁ କି ବିହାନ ରଖିଲୁ ସେ ଗାଁ ଲୋକ ସବୁ ବୋଲବେ। ଗୋବର ଖତ ଓ ଦେଶୀୟ ଜଳବାୟୁରେ ହେଉଥିବା ଧାନର ଚାଷ ପ୍ରଣାଳୀ ସମ୍ପର୍କରେ ଏହି ଗୋଷ୍ଠୀ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। କମଳାଙ୍କ ନେତୃତ୍ୱରେ ସାରା ଅଞ୍ଚଳରେ ଏବେ ଦେଶୀ ଧାନର ବହୁଳ ଉତ୍ପାଦନ ଓ ଜୈବ ସମ୍ବଳର ସୁରକ୍ଷା ସମ୍ଭବ ହୋଇଛି। କାହିଁ କେତେ ପୁରୁଷରୁ ବଂଶାନୁକ୍ରମେ ଦେଶୀ ଧାନ ବିହନର ସଂରକ୍ଷଣ କରିଆସୁଥିଲେ କମଳାଙ୍କ ପୂର୍ବ ପିଢ଼ି, ଆଉ ଉତ୍ତର ପିଢ଼ିରେ କମଳା ହିଁ ଏହି ଦାୟିତ୍ୱ ନେଲେ କିଛି ଗାଁ ଲୋକଙ୍କ ସହଯୋଗରେ। କୋରାପୁଟ ଜିଲ୍ଲାରେ କାର୍ଯ୍ୟ କରୁଥିବା ଏମ୍ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ କମଳାଙ୍କର ଏପରି ରୁଚିରେ ତାଙ୍କୁ ନିଜର କାର୍ଯ୍ୟଧାରାରେ ସାମିଲ କଲେ। ପାଠ ପଢ଼ିନଥିବା ଓ ବିଜ୍ଞାନ ବିଷୟରେ ଅନଭିଜ୍ଞ କମଳା ସତେ ଯେମିତି ପାଲଟିଲେ ଜଣେ ସୌଖୀନ ଗବେଷକ। କ୍ଷେତ୍ରୀୟ ଜିନ୍ ପାଣ୍ଠିରେ ଆଜି ଯେଉଁ 105 ପ୍ରକାର ଧାନର ବିରଳ ନମୁନା ପ୍ରସ୍ତୁତ ହୋଇଛି, ତାହା କମଳାଙ୍କ ନେତୃତ୍ୱରେ ସ୍ଥାନୀୟ ଆଦିବାସୀ ମହିଳାଙ୍କ ଦ୍ୱାରା ସମ୍ଭବ ହୋଇଛି, ଆଉ କମଳା ଏଥିପାଇଁ ପାଇଛନ୍ତି ଅନେକ ସମ୍ମାନ ଓ ପ୍ରଶଂସା। ଆନ୍ତର୍ଜାତିକ ସ୍ତରରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗଠାରେ ଅନୁଷ୍ଠିତ ବିଶ୍ୱ ସମ୍ମିଳନୀରେ UNDP ପକ୍ଷରୁ ତାଙ୍କୁ ମିଳିଛି ଇକ୍ୱେଟର ଇନିସିଏଟିଭ ଆୱାର୍ଡ। ମିଡ୍ରାସେ ଗାଲୁ ବିଭୁ ମାଉତୀ ବାବୁ ସାଙ୍ଗେ, ମାଉତୀ ବାବୁ ସାଙ୍ଗେ ଯାଇକରି ତେନେ ସିନାଇ ତାନେ ଯାଇକରି ଉଡ଼ାଜାହାଜେ ଗାଲୁ, ଉଡ଼ାଜାହାଜେ ଗାଲୁ ମାସେକ ରହିଲୁ ମିଟିଂରେ, ଏକା ମାସେକ ରହିଲୁ। ଆରି ସେତି ପେରେଜ ଗୋଟକ ମିଲ ଲାଗିନି, ଆରି ବାବୁ ସାଙ୍ଗେ ଆଇଲୁ। ଜଣେ ଭୂମିଆ ଗରିବ ଆଦିବାସୀ ମହିଳାଙ୍କ ପାଇଁ ଏହା କିଛି କମ୍ ଗୌରବର କଥା ନୁହେଁ। କେବଳ ଧାନ ସଂଗ୍ରହ ଓ ସଂରକ୍ଷଣ ନୁହେଁ, ସ୍ଥାନୀୟ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ବି ନେଇଛନ୍ତି କମଳା। ଦିନକୁ ଦିନ କାଠ ମାଫିଆଙ୍କ ଦ୍ୱାରା ଲୁଟି ହୋଇଯାଉଥିବା ଜଙ୍ଗଲର ସୁରକ୍ଷା ପାଇଁ ସ୍ଥାନୀୟ ମହିଳାଙ୍କୁ ଏକାଠି କରି ସେ ନିୟମିତ ଜଙ୍ଗଲ ଜଗୁଛନ୍ତି। ଜଙ୍ଗଲ ହିଁ ଜୀବନ ଓ ସମସ୍ତଙ୍କର ବଞ୍ଚିବାର ରାହା, ଏହା ସେ ସ୍ଥାନୀୟ ଲୋକଙ୍କୁ ବୁଝାଇବାରେ ସମର୍ଥ ହୋଇଛନ୍ତି। ଅନ୍ୟ ମହିଳାମାନେ କମଳାଙ୍କ ନେତୃତ୍ୱରେ ଜଙ୍ଗଲ ସୁରକ୍ଷା କାମରେ ଏମିତି ଲାଗିପଡ଼ିଛନ୍ତି ବର୍ଷ ବର୍ଷ ଧରି। ଜଙ୍ଗଲରେ ଗଛର ସୁରକ୍ଷା, ନୂଆ ଗଛ ସୃଷ୍ଟି
ଓ ଦଲାଲଙ୍କ କବଳରୁ ଜଙ୍ଗଲକୁ ଦୂରେଇ ରଖି ସେ ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉଦାହରଣ। ଏବେ ଆମେ ଜଙ୍ଗଲ ଜାଗଲା ଦିନେ ତାନି ଯେମିତି ଗାସ କରି ଜଡ଼କ ବାଡ଼ିଲା ବାଉଁଶ ଜଡ଼କ ବାଡ଼ିଲା ଏବେ ଜୁନ୍ ବାଡ଼େ ଗଲେ ଗାସ କରି ଦୁଇଟା ଆସେ ଏବେ ସେ ଗାସ କୁଟ ଆଣବୁସୁ ଆମେ ବରଷକେ ଗର ସଫର କରବୁସୁ ଆଜି ଡେଲି ଗୋଟେ ବିଧିକି ଲାଗିଲେ ଆଣବୁସୁ ଫାଟିଆ ଗୋଟେ ଆଣବୁସୁ ଦୁଲାମ ଗୋଟେ ଆଣବୁସୁ ଏବେ ବାଡ଼ ବୁନବାର ପାଇଁକି ବାଉଁଶ ଦୁଇଟା ଆଣବୁସୁ ଏବେ ଆମେ ଗାଁବାଲା ଗାଁ ମିଟିଂ କରି ସେଟା ଜାଗଲୁନି କିନେ ଏବେ ଜଙ୍ଗଲେ ପୁଣି କାଠ ଆସେ ଦାରୁ ଆସେ ଏବେ ଆମେ କେବେ ପୁଣି ଗାଲି ସରି ଆମକୁ କାଠ ମିଳିଲାନି ଗଛ କୁଟ ପୁଣି ଆମକୁ ଗୋର ପାଇକି ସବୁ ମିଳିଲାନି। କମଳା ହେଉଛନ୍ତି ସରଳ ସ୍ୱଭାବର ଜଣେ ସାଧାରଣ ମହିଳା, କିନ୍ତୁ ତାଙ୍କ ଭିତରେ ଲୁଚି ରହିଥିବା ତ୍ୟାଗ ଓ ପ୍ରକୃତିକୁ ଭଲ ପାଇବାର ମନୋଭାବ ଆଜି ତାଙ୍କୁ ପରିଗଣିତ କରିଛି ଜଣେ ପ୍ରତିନିଧି ଶ୍ରେଣୀୟ ମହିଳା ଭାବେ। ଆଧୁନିକ ଚାଷ ପଦ୍ଧତିରୁ ଦୂରେଇ ଜୈବିକ ଚାଷରେ ଅର୍ଥନୈତିକ ସମୃଦ୍ଧି କଥା ଚିନ୍ତା କରିବା ଓ ସ୍ଥାନୀୟ ଲୋକଙ୍କୁ ଏଥିରେ ଆତ୍ମନିର୍ଭରଶୀଳ ହେବା ପାଇଁ ବାଟ ଦେଖାଇବା କିଛି କମ୍ କଥା ନୁହେଁ। କମଳାଙ୍କ ଗାଁ ଉପରେ ଅସ୍ତ ଯାଆନ୍ତି ସୂର୍ଯ୍ୟ, ଅପରାହ୍ନ ଛୁଏଁ କମଳାଙ୍କର ବୟସ, ହେଲେ ଅସ୍ତଗାମୀ ହୋଇନଥାଏ ତାଙ୍କର ପ୍ରକୃତିକୁ ଭଲ ପାଇବାର ଅଦମ୍ୟ ପିପାସା।